ମୋ ନାଁ ସୁସ୍ମିତା ମହାନ୍ତି, ଜେନାପୁର 1, ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ। ଆପଣ ଧାରଣାରେ ବସିଥିଲେ ଏବଂ ଭାରତୀୟ ଆଜାଦ ମଞ୍ଚକୁ ଆପଣ ଜଣାଇଥିଲେ ଆପଣଙ୍କ ସମସ୍ୟା ବିଷୟରେ କ'ଣ କହିବେ? ଆଉ ଆପଣ ଧାରଣାରେ ଉଠିଲେ କ'ଣ ପ୍ରଶାସନ ଅଧିକାରୀ ଆସିଥିଲେ, କ'ଣ କହିଲେ, କାହିଁ ଧାରଣା ଉଠିଲେ? ମୁଁ 8 ତାରିଖରୁ ଧାରଣାରେ ବସିଥିଲି, ସକାଳୁ ରାତି ଅହରାତ୍ର। ଆଉ 13 ତାରିଖ ଦିନ ଭାରତୀୟ ଆଜାଦ ମଞ୍ଚକୁ ମୋର ଅଭିଯୋଗ ଜଣାଇଲି। ଆଉ ସିଏ ପ୍ରଶାସନିକ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କ ପାଖକୁ ମୋ ଆବେଦନଟା ଜଣାଇଲେ। ଆଉ ଆଜି 15 ତାରିଖ ଦିନ ସବୁ ବରିଷ୍ଠ ଅଧିକାରୀ ପୁରୀ ଜିଲ୍ଲାର ଏଏସପି ଆଉ ଇଏ ଏଡିଏମ୍, ରେଭିନ୍ୟୁ ଏଡିଏମ୍, ତାପରେ ବିଡ଼ିଓ, ଆମର ଡେଲାଙ୍ଗ ତହସିଲ ବିଡ଼ିଓ, ଡେଲାଙ୍ଗ ବିଡ଼ିଓ, ଆଉ ଡେଲାଙ୍ଗ ଥାନା ଆଇଆଇସି, ଆଉ ଆମର ଡେଲାଙ୍ଗର ଚେୟାରମ୍ୟାନ୍, ଡେଲାଙ୍ଗ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଆଉ ଆମର ତହସିଲଦାର ବସିକିରି ଆଲୋଚନା ହେଲା। ସେ ମୋତେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଏଇ ବହୁ ଶୀଘ୍ର ଏଇ ସମସ୍ୟାର ସମାଧାନ କରିବା ପାଇଁ। ଆଉ ମୋତେ ଧାରଣାରେ ଉଠେଇକିରି ଆଣିକିରି ଘରେ ଛାଡ଼ି ଦେଇକିରି ଗଲେ। ଆପଣ ଏବେ କେମିତି ଅନୁଭବ କରୁଛନ୍ତି? ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି? ନାଇଁ, ମୁଁ ତ ବେଶୀ ସୁରକ୍ଷିତ ଅନୁଭବ କରୁନି, କିନ୍ତୁ ଏଇ କଥା ଏଏସପିଙ୍କୁ ଜଣାଇବା ପରେ ଏଏସପି ଆମର ଅନିଲ ମହାନ୍ତି ଯେ ଆଇଆଇସି ଅଛନ୍ତି, ତାଙ୍କୁ କହିଲେ ଆଙ୍କର ଉପରେ ଧ୍ୟାନ। ଭୟ ଅଛି ଆପଣ ନିଜକୁ ସୁରକ୍ଷିତ କାହିଁ ମନେ କରୁନାହାନ୍ତି? କାଳେ ଏଇ ଦୁଇ ଗାଁ ସାଙ୍ଗରେ ଲଢ଼ୁଛି, କାଳେ ଆଗାମୀ କି ମୋ ଉପରେ ଷ୍ଟେପ୍ ନେବେ କି ମୋତେ ମର୍ଡ଼ର କରିଦେବେ, ସବୁ ପ୍ରମାଣ ଲୁଚାଇବା ପାଇଁ ଏଏସପିଙ୍କୁ ଜଣାଇଲି। ଆଗରୁ ମଧ୍ୟ ଜଣାଇଥିଲି, ଆଜି ମଧ୍ୟ ଏଏସପିଙ୍କୁ ଜଣାଇଲି। ସିଏ ଆମର ଆଇଆଇସି ଅନିଲ ମହାନ୍ତି କହିଲେ ଆଙ୍କ ଉପରେ ନଜର ରଖିଥିବ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଙ୍କର ଫୋନ୍ ଆସିବ ତୁମେ ଯାଇକି ତାଙ୍କୁ ପ୍ରୋଟେକ୍ଟ କରିବ। ପ୍ରଶାସନ କ'ଣ କହିବେ? ପ୍ରଶାସନକୁ ମୁଁ ତ ଧନ୍ୟବାଦ ଦେବି। ମୋତେ 8 ଦିନ ବିତିଗଲା, ଆଉ ଦୀର୍ଘ ଦିନ ସମୟ ନେଇଗଲେ। ମୁଁ ଖରା ତରାରେ ସଢ଼ିକିରି, କାକର ବର୍ଷା, ମୋ ପିଲାଙ୍କର ପରୀକ୍ଷା, ଏତେ ଅସୁବିଧାକୁ ସାମ୍ନା କରିକି ସେଠି ପଡ଼ିଥିଲି। ଆଉ ସେଇ କାମ କଲେ 8 ଦିନ ପରେ, କିନ୍ତୁ ମୋତେ ତା ପୂର୍ବରୁ ଆସିକିରି କେହି ପହଞ୍ଚି ନଥିଲେ। ତଥାପି ଯେତିକି ବାଟ ନେଇଛନ୍ତି ତାଙ୍କ ଉପରେ ମୋର ଭରସା ଅଛି, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ମୋ କାମଟାକୁ, ଯେଉଁ କାମ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଦିନ ଡେଟ୍ ଦେଇଛନ୍ତି ସେତିକି ଦିନ ଭିତରେ କରିଦିଅନ୍ତୁ। ଆଉ ଯଦି ଏଇଟା ନ କରନ୍ତି, ଆଗକୁ ଏଇ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ମୁଁ ରାଜରାସ୍ତାକୁ ଓହ୍ଲାଇବି। ମୁଁ ଭାରତୀୟ ଆଜାଦ ମଞ୍ଚକୁ ଅଶେଷ ଧନ୍ୟବାଦ ଦେଉଛି।